ଭଗବତ ଗୀତାରେ ଏକ ଲୋକପ୍ରିୟ ଶ୍ଳୋକ ଅଛି, ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ। ଅର୍ଥାତ୍ ଜନ୍ମ ହେଲେ ମୃତ୍ୟୁ ଅଛି, ମୃତ୍ୟୁ ପରେ ବି ଜନ୍ମ ଅଛି। ଆଜି ଆମେ ଆମ ପ୍ରିୟ ମଣିଷ ସମୀର ଦେଙ୍କ ଶୋକସଭାରେ ସମସ୍ତେ ଆଜି ଏ ଭୁବନେଶ୍ୱରଠାରେ ପାର୍ଟି କାର୍ଯ୍ୟାଳୟଠାରେ ଏକାଠି ହୋଇଛନ୍ତି। ବିଶ୍ୱାସ ହେଉନି କି ସେ ଆଜି ଆମ ଗଣରେ ଆଉ ନାହାନ୍ତି ବୋଲି। ଆମେ ସମସ୍ତେ ଜାଣିଛନ୍ତି ଇଏ ପ୍ରକୃତିର ନିୟମ, ଏକ ଚିରାଚରିତ ନିୟମ। ସମୀର ଭାଇ ଆଜି ମରି ବି ଅମର ହୋଇଛନ୍ତି, ତାଙ୍କ ପାର୍ଥିବ ଶରୀର ଦେହ ଆଜି ମାଟିରେ ମିଶିତ ହୋଇପାରେ, କିନ୍ତୁ ତାଙ୍କ ନୀତି ଆଦର୍ଶ, ନେତୃତ୍ୱ ନେବାର ଦକ୍ଷତା, ଦୁଃଖକୁ ଚାପି ରଖି ହସିବାର ଦୃଢ଼ତା ଓ ସାମାଜିକ ସମ୍ପୃକ୍ତି କାଳେ କାଳକୁ ହୃଦୟରେ ଗାର ହୋଇ ରହିଯିବ। ଏ ମାସର 15 ତାରିଖ ଥିଲା କଟକର ଐତିହାସିକ ବାଲିଯାତ୍ରା। ବାଲିଯାତ୍ରାରେ ମୋତେ ସୌଭାଗ୍ୟ ପ୍ରାପ୍ତ ହୋଇଥିଲା, ପ୍ରଥମ ଥର କରି ଅତିଥି ହେବାର ସୁଯୋଗ ମିଳିଥିଲା ଏବଂ ମୁଖ୍ୟମନ୍ତ୍ରୀ ହିସାବରେ ମଧ୍ୟ ମୋତେ ସୁଯୋଗ ମିଳିଥିଲା। ବହୁ ସମୟ ଧରିକି ଏ କାର୍ଯ୍ୟକ୍ରମରେ, ଐତିହାସିକ ବାଲିଯାତ୍ରାରେ ବହୁତ ବଡ଼ ଉତ୍ସାହ ସହିତ, ବହୁତ ବଡ଼ କାର୍ଯ୍ୟକ୍ରମରେ ଏହାକୁ ଆନ୍ତର୍ଜାତୀୟ ସ୍ତରକୁ ପହଞ୍ଚାଇବା ପାଇଁ ମଧ୍ୟ ଯୋଜନା ହୋଇଥିଲା ଆମ ନୂଆ ସରକାରର। ଏବଂ 14ଟି ରାଷ୍ଟ୍ରରୁ, ଦେଶରୁ ଆମ୍ବାସାଡ଼ର୍ସ ଏବଂ ହାଇ କମିଶନର୍ ମାନେ ସମସ୍ତେ ଆସିଥିଲେ କଟକର ଏହି ଐତିହାସିକ ବାଲିଯାତ୍ରାକୁ ଦେଖିବା ପାଇଁ ଏବଂ ଏ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ। ବହୁତ ଖୁସି ଏବଂ ଧୁମ୍ଧାମ୍ରେ ଏ କାର୍ଯ୍ୟକ୍ରମ ବହୁତ ଉତ୍ସାହିତ ମାଧ୍ୟମରେ ହେଉଥିଲା। ମଞ୍ଚରେ ବସିଥାଉ ଖବର ଆସି ପହଞ୍ଚିଲା ଯେ ସମୀରତାଙ୍କର ଦେହ ଅସୁସ୍ଥ ହୋଇପଡ଼ିଛି ପୁଣି ଆଉ ଥରେ। ମୋତେ ଆମର ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା ବାପା କହିଲେ ଯେ ଦେହ ବହୁତ ଅସୁସ୍ଥ ହୋଇଯାଇଛି, କେଜାଣି ବଡ଼ କେମିତି କେମିତି ଲାଗୁଛି। ମୁଁ ସଙ୍ଗେ ସଙ୍ଗେ ସେଠି ମୋର ଅଭିଭକ୍ତ ଦେବା ପୂର୍ବରୁ ମୁଁ ପ୍ରଭାତୀ ବାପାଙ୍କୁ କହିଲି, ଆପଣ ମେସେଜ୍ ଦେଇଦିଅନ୍ତୁ ଆମେ ଯିବା ସିଧା ହସ୍ପିଟାଲକୁ, ଏ କାର୍ଯ୍ୟକ୍ରମ ସରିଲା ମାତ୍ରେ ତୁରନ୍ତ ଯିବା। ଏବଂ କାର୍ଯ୍ୟକ୍ରମ ସରିବା ପରେ ପରେ ହିଁ ତୁରନ୍ତ ଅଶ୍ୱିନୀ ହସ୍ପିଟାଲକୁ ଯିବା ପାଇଁ କାର୍ଯ୍ୟକ୍ରମ ରଖାଯାଇଥିଲା ଏବଂ ସେଠି ଆମେ ପହଞ୍ଚିଲୁ। ପ୍ରଭାତୀ ଅପା ଥିଲେ ସେଠି, ଅପେକ୍ଷା କରିଥିଲେ ଆମର ସ୍ମୃତି ଅପା ସେଠି ଅପେକ୍ଷା କରିଥିଲେ ଏବଂ ଆଉ କିଛି ଆମ କାର୍ଯ୍ୟକର୍ତ୍ତା ଭାଇମାନେ ସମସ୍ତେ ସେଠି ପହଞ୍ଚିଲେ ଏବଂ ଆମେ ଆଇସିୟୁରେ ଆଇସିୟୁ ଏବଂ ହସ୍ପିଟାଲରେ ପ୍ରାୟ 1 ଘଣ୍ଟା ସେଠି ରହିଥିଲୁ। ଭାଉଜଙ୍କ ସହିତ କଥା ହୋଇଥିଲୁ, ହସ୍ପିଟାଲର ଚେୟାରମ୍ୟାନ୍ ଏବଂ ତାଙ୍କର ଡାଇରେକ୍ଟର ସମସ୍ତେ ସେଠି ଉପସ୍ଥିତ ଥିଲେ, ଡକ୍ଟରମାନେ ଉପସ୍ଥିତ ଥିଲେ। ଆମେ ବହୁତ ସମୟ ଆଲୋଚନା କଲୁ ଏବଂ ତାଙ୍କୁ ପୁନର୍ବାର ଆଉ ଥରେ ସୁସ୍ଥ କରିବା ପାଇଁ ସମସ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଥିଲା। ଏ ଅନୁଭୂତି 15 ତାରିଖର ଥିଲା ଏବଂ ଯେହେତୁ ମୁଁ ମଧ୍ୟ ସେଦିନ ଯେଉଁ ବାଲିଯାତ୍ରା ପଡ଼ିଆରେ ଯେଉଁ ଐତିହାସିକ ଯେଉଁ ଉତ୍ସବ ଥିଲା ତାକୁ ସାରିକି ଯେମିତି ସାଧବ ପୁଅମାନେ ବିଦେଶକୁ ଯାଆନ୍ତି, ବାଲି ସୁମାତ୍ରା ବନ୍ୟ ଦ୍ୱୀପକୁ ବେପାର ବାଣିଜ୍ୟ କରିବା ପାଇଁ ନୌବାଣିଜ୍ୟରେ, ଠିକ୍ ସେମିତି ସେଇଠି ମୁଁ ଘୋଷଣା କରିଥିଲି ଯେ ମୁଁ ମଧ୍ୟ
राज्य सरकारंकर मुखिया हिसाब रे विदेश को जाउची व्यापार वणिज करिकि ओडिशा को समृद्ध करिबा पई एवं सिंगापुर जाउचु बोली से घोषणा करिकि सेठो बाहरी कि जाउथिले एवं ये सात दिन गस्त पहुँचवा मध्य बहुत बड़ आशा आकांक्षा भितर मनरे गोटे कथा रोला समीर दा को आज मुझे देखिक जाऊँ से फेर पर्यत के पुणी आउ थे दर्शन करी पंद्रह पर षोल तारीख गला सतर तारीख अठर तारीख दिन खबर पहुँचला सिंगापुर भितर ही ये दादा आउ ना एणु विधिर विधान जहाँ मु कहली ये तो बहुत बड़ कथा समीर देवर सहित समीर दादा सहित मिसिबा मु 2000 मसीहा रे ओडिशा विधानसभा रे सर्वकनिष्ठ विधायक हिसाब रे प्रथम थर करी विधायक होती मुझे काम करूली विधानसभा रे एवं तांकर सहित मध्य दीर्घ 2000-2009 मसीहा पर्यंत विधायक हिसाब रे से मंत्री थी बेले तांकर सहित संपर्क अनेक अनुभूति एवं अनेक विभिन्न कार्यक्रम तांकर माध्यम रे करैबा एवं परवर्ती पर्यायर मध्य तांकर सहित विभिन्न समय रे मिसिबा अनुभूति बहुत मोर भी अछि जदि मु सबठारु सेतेबेले छोट एम एल ए मुझी समीरता से 1957 मसीहा जानुरी मस 10 तारीख रे जगत सिंहपुर जिलार पूर्णंग ठारे जन्मग्रहण करते परवर्त पर्यायर कटक को से आसी एवं जड़े सफल क्रीड़ाद रहा सहित ओडिशा क्रीड़ा संघर मध्य सभापति भाव में उल्लेखनीय भूमिका ग्रहण करते से क्रमान्वय भाव में 90 छिड़ा होते अल्प भोट्रे हारी जाते 1990 मसीह परवर्त पर्यायर 1995 2000 मसीह 2004 मसीह कटक सहर विधानसभा निर्वाचन मंडल क्रमगत भाव में 3 थर ओडिशा विधानसभा को निर्वाचित होते जदि आपणको आम वीडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।